ପ୍ରତିଦିନ ବାଜିରେ ଲାଗୁଛି ଜୀବନ ଜୀବନ ଜୀବିକା ପାଇଁ ଡେଇଁବାକୁ ପଡ଼ୁଛି ବାଉଁଶ ଫୁଲ ଅଁଳାକଟା ଗାଁରେ ଗାଡ଼ି ନେଇ ପହଞ୍ଚିବା ଅସମ୍ଭବ ଭାତ ଲୁଣ ଖାଇ ପୁରୁଛି ପେଟ ଆଦିବାସୀ ଇଲାକାର ଅନ୍ଧାରି ଗାଁ ଅଁଳାକଟା ପୂର୍ବରୁ ଆଦିମ ଜନଜାତିଙ୍କ ଜୀବନଶୈଳୀ ଏ ଗାଁରେ ଯେମିତି ଥିଲା ଆଜି ସ୍ୱାଧୀନତାର 75 ବର୍ଷ ପରେ ବି ଠିକ୍ ସେମିତି ସରକାର ଏମାନଙ୍କ ପାଇଁ ମାଳମାଳ ଯୋଜନା କରିଛନ୍ତି ମାତ୍ର ସବୁ ଅପହଞ୍ଚ ଚାଲିଚଳନଠାରୁ ଆରମ୍ଭ କରି ଖାଦ୍ୟପେୟ ସବୁ ସେମିତି ପଖାଳ ତୋରାଣି ପିଇ ପୁରୁଛି ପେଟ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନିର୍ବାଚନ ମଣ୍ଡଳୀର ଦୁଧିଆଣୀ ପଞ୍ଚାୟତର ଅଁଳାକଟା ଗାଁ କରଞ୍ଜିଆଠାରୁ 35 କିଲୋମିଟର ଦୂରରେ ଏହି ଅଁଳାକଟା ଗାଁ ଅବସ୍ଥିତ ପାହାଡ଼ ଜଙ୍ଗଲ ରାସ୍ତା ଦେଇ ପାଖାପାଖି 35 କିଲୋମିଟର ବାଟ ଅତିକ୍ରମ କଲେ ଏହି ଗାଁକୁ ରାସ୍ତା ପଡ଼େ ତେବେ ଗାଁକୁ ପ୍ରବେଶ ପୂର୍ବରୁ ପଡ଼େ ବାଉଁଶ ପୋଲ ଆଉ ଏ ରାସ୍ତା ଦେଇ ଯିବା ମୁସ୍କିଲ ଖରାଦିନେ ଯାଇତାଇ ଚଳିଯାଏ କିନ୍ତୁ ବର୍ଷା ଦିନେ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼େ ଏଇଠି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କିଛି ଆସିପାରୁନି ବହୁତ କଷ୍ଟରେ ଚଳୁଛନ୍ତି ଯିବା ଆସିବାର ବାଟ ବି ନାହିଁ ଝିଅ ପିଲାମାନେ ଯାଇକି ଜଙ୍ଗଲରୁ ପଥର କାଠ ଆଣିକି ସେଇ ବିକୁଛନ୍ତି କିଛି 10 କିଲୋମିଟର ନେଇକି ସରକାର କହୁଛନ୍ତି ଯେ ବିକାଶ କରୁଛନ୍ତି କିନ୍ତୁ ତାଙ୍କର ବିକାଶ କରୁଛନ୍ତି ଏ ପବ୍ଲିକ ମାନଙ୍କର ବିକାଶ କରୁନାହାନ୍ତି ସରକାର କିଛି କରିତେ ନାହିଁ ଖାଲି କହୁଛି ଯେ ମୁଇଁ ଏମିତି ଏମିତି କରିଛି ସେଟା କିଛି କରିପାରିତେ ନାହିଁ ସେ ଖାଲି ଅଣ୍ଡା ଭାତ ଦେଇକରି କହୁଛି ଯେ ମୁଇଁ ବହୁତ ଆଗେଇ ଯାଇଛି ଆଉ କେତେଟା ପିଲା ପାଠ ପଢ଼ୁଛନ୍ତି କିଏ ହାଇସ୍କୁଲ ପରେ କିଏ କିସ କରୁଛି କିଏ ସେଟା ଦେଖିବାର ନାହିଁ କିଏ ବାଙ୍ଗାଲୋର କିଏ ନେପାଳ କିଏ ପଞ୍ଜାବ ଯାଇକରି ଇଏ କାମ କରୁଛନ୍ତି ନେବର କାମ କରୁଛନ୍ତି ଆଉ ଫେରି ଆସୁଛନ୍ତି ଆସିକରି ଫେର ଘରେ ମାଟି କାଟୁଛନ୍ତି କି କରୁଛନ୍ତି ଏଇଭଳିଆ ଚଳୁଛନ୍ତି ଆଉ ବହୁତ ହଇରାଣ ସାର୍ ଆଉ ପାଣି ବି ବର୍ତ୍ତମାନ ଆମର ଯେଉଁ ଅଛି ଆମେ ନଦୀ ପାଣି ଖାଉଛୁ ଆମେ 1.5 କିଲୋମିଟର ବର୍ତ୍ତମାନ ଆମେ ନଦୀରୁ ଆଣୁଛୁ ସେଇଠୁ ଆଉ କୂଅ ବି ନାହିଁ କିଛି ନାହିଁ ଏହା ବହୁତ ଅସୁବିଧା ଜିନିଷ ନଳକୂଅ ବି ନାହିଁ ସାର୍ ଜରୁରୀକାଳୀନ ପରିସ୍ଥିତିରେ ଗାଁକୁ ଆସିପାରିନି ଆମ୍ବୁଲାନ୍ସ କି ଅଗ୍ନିଶମ ଗାଡ଼ି ମେଡିକାଲ ଯିବାକୁ ହେଲେ 25 କିଲୋମିଟର ବାଟ ଯିବାକୁ ପଡ଼େ ଶିକ୍ଷା କ'ଣ ଏମାନେ ଜାଣିନାହାନ୍ତି ରୋଜଗାର ପନ୍ଥା ହେଉଛି ପତ୍ର ବିକ୍ରି କିଏ ପତ୍ର ବିକ୍ରି କରି 2 ପଇସା ରୋଜଗାର କରେ ତ କିଏ ଅନ୍ୟ ଗାଁକୁ ଯାଇ କାମ କରେ ଶୁଦ୍ଧ ପାନୀୟ ଜଳ ଗ୍ରାମବାସୀଙ୍କ ପାଇଁ ମହଙ୍ଗା ସ୍ୱପ୍ନ ପାଣି ପାଇଁ ଗାଁରେ ନଳକୂପଟିଏ ବି ନାହିଁ ନାଳ ପାଣି ପିଇ ଲୋକେ ମେଣ୍ଟାଇଥାନ୍ତି ଶୋଷ ଆଜ୍ଞା ଆମେ କହିବୁ ରାସ୍ତା ଟିକେ କରିଦିଅନ୍ତୁ ଆଉ ଘର ଆମ ପାଇଁ ଭଲ କରିଦିଅନ୍ତୁ ବୋଲିକରି କହିବୁ ଆଉ ରୋଜଗାର କହିଲେ ଆମେ ଏଇ ବାହାରଆଡ଼େ ଯାଉଛୁ ଆଉ ଏଇ ଲେବର କାମ କରୁଛୁ ଆଉ ଏଠି ଆମର ବଜାର ହେବ 30 କିଲୋମିଟର ଆଉ ଆଜ୍ଞା ଡାକ୍ତରଖାନା ସେଇ ସେମ୍ ଏଠି ତ ଭଲ କରି ମାଷ୍ଟର ଆସୁନାହାନ୍ତି ବେଳକୁ ଆମେ ବାରଆଡ଼ ପିଲାଗୁଡ଼ା ପାଠ ପଢ଼ଉଛୁ ରାସ୍ତା ଭଲ ନାହିଁ ପାଣି ସୁବିଧା ନାହିଁ ନଦୀରୁ ଆଣିକି ପାଣି ପିଉଛୁ ଆମେ ଆଉ କି ଘର ବି ସୁବିଧା ନାହିଁ କିଛି ରାସ୍ତା ଫାସ୍ତା କିଛି ସୁବିଧା ନାହିଁ ଆମର ଏଠିକି ମାଷ୍ଟର ଆସୁଛନ୍ତି ସ୍କୁଲ ଛୁଆ ପାଠ ପଢ଼ଉଛନ୍ତି ନାହିଁ କିନ୍ତୁ ଆମେ ବାହାରଆଡ଼େ ଛୁଆକୁ ନେଇକି ପାଠ ପଢ଼ଉଛନ୍ତି ଆମର କେ ସରକାରଟା ଆସୁଛି ଆମର ତ କେହି ସରକାର ଦେଖିବି ନାହିଁ ଏଠି ଗାଁ ଅଛି କି ନାହିଁ ଅଛି ଜାଣିବି ନାହିଁ ଥିବେ ମାଳମାଳ ଯୋଜନା ସବୁ ଅପହଞ୍ଚ ଗାଁରେ ଆବାସ ଯୋଜନା ପହଞ୍ଚି ନାହିଁ ପଲିଥିନ ଟାଙ୍ଗି ଏହା ତଳେ ରହୁଛନ୍ତି ଲୋକେ ସ୍ୱାଧୀନତାର 75 ବର୍ଷ ପରେ ଇଏ ହେଉଛି ସରକାରଙ୍କ ବିକାଶର ନଗ୍ନ ଚିତ୍ର ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନିର୍ବାଚନ ମଣ୍ଡଳୀର ଦୁଧିଆଣୀ ପଞ୍ଚାୟତର ଅଁଳାକଟା ଗାଁ ଯେଉଁଠି ଆଦିବାସୀମାନଙ୍କର ବିକାଶ କେତେ ସତ କେତେ ମିଛ ଏ ଗାଁର ଉଦାହରଣ ହିଁ ପୁରା ସ୍ପଷ୍ଟ ମେଡିକାଲ ଯିବାକୁ ହେଲେ ପାଖାପାଖି 30 କିଲୋମିଟର ପାଠ ପଢ଼ିବାକୁ ଗଲେ ପାଖାପାଖି 25 କିଲୋମିଟର ଆଜି ଯାଏ ଗାଁକୁ ନା କୌଣସି ସରକାରୀ ବାବୁ ଆସିଛନ୍ତି ନା ଗାଁରେ ପହଞ୍ଚିଛି ସରକାରୀ ସୁବିଧା ସୁଯୋଗ ଲୋକଙ୍କ ମୌଳିକ ଆବଶ୍ୟକତା ପାଇଁ ଲୋକେ କେତେ ସଂଘର୍ଷ କରୁଛନ୍ତି ତାହା ଏ ଗାଁର ଉଦାହରଣ ହିଁ ପୁରା ସ୍ପଷ୍ଟ କ୍ୟାମେରା ପର୍ସନ୍ ହେମନ୍ତ ସେଟ୍ଟିଙ୍କ ସହ ସନ୍ତୋଷ ଜେନା ଅର୍ଗସ୍ ନ୍ୟୁଜ୍